Hi friend, good morning. Actually ଏବେ ଉଠିଲି, କାଲି ଲେଟ୍ ହେଇଗଲା। ସେ ସାନ ଭାଇର ସାଙ୍ଗ ଆସିକି ପହଞ୍ଚିଗଲା ତ ସେ ତାକୁ ଟ୍ରିଟମେଣ୍ଟ ସାରି ତା ସାଙ୍ଗ ଗଲା ପରେ ଆମେ ଗଲୁ ବୁଲିବା ପାଇଁ, ମେଢ଼ ସବୁ ଦେଖିବା ପାଇଁ ବୁଲିବା ପାଇଁ ଗଲୁ। ଆସିଲା ବେଳକୁ ବହୁତ ଲେଟ୍ ହେଇଗଲା। ରାତିର ହେଉଛି ଆସିକି ଲେଟ୍ ନାଇଟ୍ର ପହଞ୍ଚିଲୁ, ଶୋଇଲା ବେଳକୁ ବହୁତ ଲେଟ୍ ହେଇଗଲା। ସେଥିପାଇଁ ସକାଳୁ ଟିକେ ଉଠିବା ଲେଟ୍ ହେଲା। ତଥାପି ନିଦ ଛାଡ଼ୁନାହିଁ ଆଖିରୁ। ଉଠିକି ହେଉଛି ଇଏ କଲି, ଫେସ୍ର ଆଇସ୍ ମସାଜ କରିସାରିଲିଣି। ଏବେ ଚାଲନ୍ତୁ ଦେଖିବା। ଆକ୍ଚୁଆଲି କାଲିଠାରୁ ଟିଙ୍ଗୁର ଦେହଟା କାହିଁ ଭଲ ନାହିଁ। ହେଉଛି ମୁଁ ତ ଦେଖେଇଥିଲି ଯେ ଏଥିର ମାନେ କେମିତି ଟିଙ୍ଗୁ ବର୍ଷା ଏନ୍ଜୟ କରୁଥିଲା, କ'ଣ କରୁଥିଲା, କିନ୍ତୁ ଆଜି କାହିଁ ଟିଙ୍ଗୁର ଦେହଟା କାହିଁ ଭଲ ନାହିଁ। ତେଣୁ କାଲିଠାରୁ ସେ ବିଲକୁଲ କିଛି ଖାଇନାହିଁ। ମୁଁ ଉଠିକି ଆଗେ ଠାକୁରଙ୍କୁ ନମସ୍କାର କରିସାରିକି ତାକୁ ଦେଖିବାକୁ ଯାଇଥିଲି, ତ ତାକୁ ବିସ୍କିଟ୍ ଦେଇଥିଲି ଖାଇବା ପାଇଁ, ମୁଢ଼ି ବି ଦେଇଥିଲି ଖାଇବା ପାଇଁ। ଚାଲନ୍ତୁ, ମୁଁ ଦେଖାଉଛି ସେ କ'ଣ କରୁଛି କ'ଣ ନାହିଁ। ଫ୍ରେଣ୍ଡସ୍, ଦେଖନ୍ତୁ ମୋ ଟିଙ୍ଗୁକୁ, ଦେଖନ୍ତୁ ତା ଦେହ ଭଲ ନାହିଁ, ତାକୁ ଜ୍ୱର କି କ'ଣ। ମୁଁ ସେ ଭାଇଙ୍କି ଫୋନ୍ କରିଥିଲି କି ମୁଁ ଭାଇ ଆସିକି ଟିକେ ଦେଖିଦେଇକି ଯିବେ। ସେ ମୋତେ କହିଥିଲେ ସକାଳୁ ହେଉଛି, ଦିଦି ମୋତେ ଟିକେ ଫୋନ୍ କରିବେ, ଫୋନ୍ କଲେ କ'ଣ ହେଇଛି ମୁଁ ଯାଇ ଦେଖିଦେଇକି ଆସିବି। ନର୍ମାଲି ବୋଧେ କୁକୁରଙ୍କର ବି ଟେମ୍ପରେଚର୍ ଏମିତି ଥାଏ, କିନ୍ତୁ ହେଉଛି ମୁଁ ତ କାହିଁ ଚେକ୍ କରୁଥିଲି, ଟେମ୍ପରେଚର୍ ନାହିଁ। ମୁଁ ବି ଜାଣିପାରୁନି କେମିତି କ'ଣ ଚେକ୍ କରାଯାଏ। ମୁଁ ଏବେ ନୂଆ ନୂଆ ଏସବୁ ଜିନିଷ କରୁଛି, ତେଣୁ ମୋତେ ଜଣାପଡ଼ୁନାହିଁ। ତ ଫିର୍ ବି ଦେଖନ୍ତୁ, ତାକୁ ଦେଇଥିଲି ସକାଳୁ ଉଠିକି ମୁଢ଼ି ଦେଇଥିଲି ଜଷ୍ଟ ଟ୍ରାଏ କରିବା ପାଇଁ ଖାଉଛି କି ନାହିଁ, କିନ୍ତୁ ଖାଇଲାନି। ତ ହେଉଛି ଶୋଇଛି କେମିତି ଦେଖନ୍ତୁ, ତା ଦେହ ଭଲ ନାହିଁ। ଟିଙ୍ଗୁ, ସମସ୍ତଙ୍କୁ ହାଇ କହିଦିଅ ବାବା, ହାଇ କହିଦିଅ। ଦେଖନ୍ତୁ ମୋ ଟିଙ୍ଗୁ ପୁରା କେମିତି ଆଖି ବନ୍ଦ କରିଦେଉଛି, ଖୋଲୁନାହିଁ। ତା ଦେହ ବିଲକୁଲ ଭଲ ହେଉନାହିଁ। ଚାଲନ୍ତୁ ତାକୁ ଆଣିକି ଦେବା, ବିସ୍କିଟ୍ ରଖିଛି, ବିସ୍କିଟ୍ ଦେଲେ ଖାଉଛି କି ନାହିଁ ତାକୁ ଦେଖିବା। ଆଗେ ହେଉଛି ସେ ଯେହେତୁ ଖାଉନାହିଁ, ମନଟା ଜମା ଭଲ ଲାଗୁନାହିଁ ଯେ କି ଛୁଆଟା ଖାଇବ ନାହିଁ। ମୁଁ ହାତ ଧୋଇ ଦିଏ, ତାକୁ ଧରେଇଥିଲି, ଦେନ୍ ତାପରେ ବିସ୍କିଟ୍ ବାହାର କରିବା। ତ ହେଉଛି ଯେହେତୁ ସେ ଖାଉନାହିଁ, ଆମ ଦୁଆମରେ ପଡ଼ିକି ରହିଛି। ଆକ୍ଚୁଆଲି ମୁଁ ସେ କୁକୁରକୁ ପାଳି ନଥିଲି, ସେ ଏମିତି ବୁଲା କୁକୁର, ତାର ଦେହ ଖରାପ ଥିଲା, ସେ ଆସିଥିଲା। ତେଣୁ ଦେଖନ୍ତୁ, ପାର୍ଲେଜି ବିସ୍କୁଟ୍ ତା ପାଇଁ ଆସିକି ସବୁବେଳେ ରହୁଛି। ଚାଲନ୍ତୁ ତାକୁ ଦେବା ଖାଇବା ପାଇଁ, ସେ ଖାଉଛି କି ନାହିଁ ତାକୁ ଟ୍ରାଏ କରିବା। ନ ତ ସେ ଭାଇଙ୍କି ଡାକିବା, ସେ ଆସିକି ଇଞ୍ଜେକ୍ସନ୍ ଦେବେ ତାକୁ। ଆଉ ଖାଇବାକୁ ଦେବା, ଦେଖି ଖାଉଛି କି ନାହିଁ ତାକୁ ଦେଖିବା। ଦେଉଛି, ରୁହନ୍ତୁ। ନେ, ଦେଖନ୍ତୁ ବିଲକୁଲ ଖାଉନାହିଁ କେମିତି ସେ। ଖା ବାପା, ଖା ଟିଙ୍ଗୁ, ନେ ଖା। ଓଲୋ, ଦେଖନ୍ତୁ ତା ପାଟିର ଭରିଲେ ବି ସୁଦ୍ଧା ସେ ଖାଉନାହିଁ କେମିତି, ଦେଖନ୍ତୁ ଫ୍ରେଣ୍ଡସ୍। ଟିଙ୍ଗୁ ରେ, ଏ ଟିଙ୍ଗୁ ନେ, ଟିଙ୍ଗୁଲୁ, ଟିଙ୍ଗୁ ନେ ବାପା, ନେ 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 ଟିଙ୍ଗୁ ନେ ନେ। ସେ ଖାଉନାହିଁ, ତେଣୁ ଏଠି ଥୋଇଦେବା, ତା ଥୋଇଦେବା। ଯଦି ଖାଇବ, ତାକୁ ଭଲ ଲାଗିଲେ ସେ ଖାଇଲେ ଖାଇବ, ନ ଖାଇଲେ, ଦେଖନ୍ତୁ ମୁହଁ ମାରୁଛି, ବାହାର କରି ଆଣୁଛି, ଖାଉନାହିଁ ବିଲକୁଲ ବି। ଫାଇନାଲି ଚାଲନ୍ତୁ ସେ ଭାଇଙ୍କି ଫୋନ୍ କରି ଡାକିବା, ସେ ଆସନ୍ତୁ, ଇଞ୍ଜେକ୍ସନ୍ ଦେବେ, କାହିଁକିନା ମୋତେ ଏଯାକେ ଇଞ୍ଜେକ୍ସନ୍ ଦେବା ଆସୁନାହିଁ। ଯେହେତୁ ବିସ୍କିଟ୍ ଖାଉନାହିଁ, ତ କାହିଁ ଅଯଥାର ହେଉଛି ତାକୁ ନଷ୍ଟ କରିବା। ଥାଉ, ଯେତେବେଳେ ସେ ଇଞ୍ଜେକ୍ସନ୍ ନେଇସାରିବ। ସରି, ହେଉଛି ରୋଡ଼ ଉପରେ ଟିକେ ବାଇକ୍ ଯାଉ ତ ସେ ଶବ୍ଦ ହେଉଛି, ପ୍ଲିଜ୍ ସେଟାକୁ ଟିକେ ଇଗ୍ନୋର କରିବେ। ସୋ ଚାଲନ୍ତୁ ଦେଖିବା। ସେ ତ ଖାଇଲା ନାହିଁ, ତେଣୁ ରଖିଦେଉଛି। ସେ ଭାଇକି ଫୋନ୍ କରିବି, ସେ ଆସିବେ, ଆସିଲେ ହେଉଛି ତାକୁ ଇଞ୍ଜେକ୍ସନ୍ ଦେବେ। ମୁଁ ଉଠିଲା ବେଳଠୁ ପିଇ ନଥିଲି, ଉଷୁମ ପାଣି ପିଇ ନାହିଁ। ଚାଲନ୍ତୁ ଉଷୁମ ପାଣି କରିବା, କରିକି ପିଇବା। ମୁଁ କିଚେନ୍କୁ ପଳେଇ ଆସିଲି ଫ୍ରେଣ୍ଡସ୍। ଦେଖନ୍ତୁ ମୋ କିଚେନ୍ ଅସନା ହେଇକି ପଡ଼ିଛି, ପ୍ଲିଜ୍ ତାକୁ ଟିକେ ଇଗ୍ନୋର କରିବେ, ଧ୍ୟାନ ଦେବେନି। ଉଷୁମ ପାଣି କରିବା, ଉଷୁମ ପାଣି କରିକି ଏବେ ପିଇବି ଟିକେ। ସକାଳୁ ହେଉଛି ଉଷୁମ ପାଣି ନ ପିଇଲେ ଆକ୍ଚୁଆଲି କ'ଣ ପ୍ରୋବ୍ଲେମ୍ ହେଉଛି କି, ମୋର ଯେହେତୁ ଥାଇରଏଡ଼୍ ପ୍ରୋବ୍ଲେମ୍ ରହୁଛି, ହେଉଛି ମାନେ ଏଥିରେ ରହୁଛି, ଟିକେ ଦେହ ଖରାପ ରହୁଛି। ଉଷୁମ ପାଣି ନ ପିଇଲେ ପୁରା ସନ୍ଧ୍ୟା ହେଲା ମାନେ ପରିସ୍ରା ପୋଡ଼ା ଷ୍ଟାର୍ଟ ହେଇଯାଉଛି, ଆଉ ଦେନ୍ ତାପରେ ହେଉଛି ଯେ ତଣ୍ଟି ଦରଜ ହେଇଯାଉଛି। ତେଣୁ ଉଷୁମ ପାଣି ପିଇବା ଜରୁରୀ ବୋଲି କେଟିଲ୍ର, ୱାଟର୍ କେଟିଲ୍ର ବସେଇ ଦେଲି ଉଷୁମ ପାଣି। ଚାଲନ୍ତୁ, ଗରମ ହଉ, ହେଲେ ଆଣିକି ବାହାର କରିକି ଆଣିକି ପିଇବି। ଟିଙ୍ଗୁ ପାଇଁ ଦେଖନ୍ତୁ କ'ଣ କ'ଣ ସବୁ ଆଣିଛି। ପାର୍ଲେଜି ବିସ୍କିଟ୍ ଦୁଇଟା ଆଣିଥିଲି, ଗୋଟେ ଦେଇଛି ତାକୁ, ଗୋଟେ ଅଛି। ଏଗେନ୍ ଆଉ ଦେଖନ୍ତୁ ଏ ତ ତା ପାଇଁ ଭିଟା ମେରିଗୋଲ୍ଡ। ମୁଁ କହିଲି କାଳେ ପାର୍ଲେଜି ବିସ୍କିଟ୍ଟା ଅଧିକ ମିଠା ହେଇଯାଉଛି ବୋଲି ଖାଉଛି କି ନାହିଁ, ବଟ୍ ତା ପାଇଁ ଭିଟା ମେରିଗୋଲ୍ଡ ଆଣିଲି, ତାକୁ ବି ଖାଇଲାନି। ତା ମେଡ଼ିସିନ୍ ଦେବା ପାଇଁ ବ୍ରେଡ଼୍ ଆଣିଲି, ଯେ ଯିଏକି ଏଥିରେ ଆଣିଛି ତାକୁ ଦେବା ପାଇଁ, କିନ୍ତୁ ବ୍ରେଡ଼୍ ବି ସୁଦ୍ଧା ଖାଉନି। ତେଣୁ ମନଟା ଜମା ଭଲ ଲାଗୁନି, ଯେହେତୁ ସେ ଖାଉନି, 2 ଦିନ ହେଇଗଲାଣି କାଲିଠାରୁ ଖାଉନି ବିଲକୁଲ, ଜମା ଭଲ ଲାଗୁନି। ମୋ ପାଣି ଅଲରେଡ଼ି ଗରମ ହେଇଗଲାଣି, ତ ଉଷୁମ ପାଣି ନେବା ପିଇବା। ଏ ତ ସକାଳର ରେଗୁଲାର ରୁଟିନ୍। ସକାଳୁ ହେଉଛି ଉଷୁମ ପାଣି ପିଇ ସାରିଲା ପରେ ତେଣିକି ତାପରେ ଯାଇକି ଯେଉଁ କାମ ଷ୍ଟାର୍ଟ ହେବ। ବନ୍ଦ କରିଦେଲି, ବାହାର କରିବା ପାଣି। ପାଣିଟା ଟିକେ ଅଧିକ ଗରମ ହେଇଯାଇଛି, ଆଉ ଟିକିଏ ତା ଦେହରେ ଥଣ୍ଡା ପାଣି ମିଶାଇ ଦେବା। ମିଶାଇ ଦେଲେ ପିଇଲା ବେଳେ ହେଇଯିବ। ତେଣୁ ଚାଲନ୍ତୁ ଡାଇନିଂ ଯିବା, ସେଠି ବସିକି ସେଇଠି ଏକା ପିଇବି। ଆକ୍ଚୁଆଲି ମୁଁ ୟୁଟ୍ୟୁବ୍ର ଦେଖିଥିଲି, ଦେଖନ୍ତୁ ମୁଁ କେମିତି ବସୁଛି ପାଣି ପିଇଲା ବେଳେ। ୟୁଟ୍ୟୁବ୍ର ଦେଖିଥିଲି ଆମର ଯେମିତି ଇଣ୍ଡିଆନ୍ ହେଉଛି ଟଏଲେଟ୍ର ବସନ୍ତି ସେମିତି ବସିବା ପାଇଁ। ସେମିତି ବସିକି ପାଣି ପିଇଲେ ହେଉଛି ଯେ କି ମାନେ ଦେହ ପାଇଁ ଭଲ। ତେଣୁ ସେମିତି ବସିଗଲି। ଦେଖନ୍ତୁ ତ ମୋର ପାଣି ଗ୍ଲାସ୍ ରହିଲା, ଦେଖନ୍ତୁ ଏ ତ ମୋର ଉଷୁମ ପାଣି ଗ୍ଲାସ୍। ପିଇବା ଷ୍ଟାର୍ଟ କରିବା। ଆକ୍ଚୁଆଲି ଉଷୁମ ପାଣିକି ଏକାଥର ପିଇବା କଥା ନୁହଁ, ଟିକେ ଟିକେ କରିକି ଥରେ ଥରେ କରିକି ପିଇବା କଥା। ଚାଲନ୍ତୁ ପିଇବା ଷ୍ଟାର୍ଟ କରିବା। ଦିନ ଯାକ କ'ଣ କଲି କ'ଣ ନାହିଁ ପୁରା ଡିଟେଲ୍ସରେ ଆପଣଙ୍କୁ ଦେଖେଇବି। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ଦିନ ଯାକ କ'ଣ ହେଉଛି କ'ଣ ନାହିଁ ସବୁ ପୁରା ଡିଟେଲ୍ସ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ପାଣି ପିଇ ସାରିକି କ'ଣ କଲି କ'ଣ ନାହିଁ ପୁଣି ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖାଉଛି। ବାଏ।